सहित और मोर स्नेहर छोट बड़ भाई और भौणी आज मत पवित्र स्वाधीनता दिवस विषय कहबार सुजोग धन्यवाद मिली 1947 मसीहा अगस्ट 15 तारिख दिन आम देश भारत स्वाधीन होता तेणु प्रतिवर्ष ଏହି ଦେଶକୁ ସ୍ୱାଧୀନତା ଦିବସ ରୂପେ ସାରା ଭାରତରେ ପାଳନ କରାଯାଏ। ଇଂରେଜମାନେ ଦୀର୍ଘ 200 ବର୍ଷ ଧରି ଭାରତକୁ ଶାସନ କରିଥିଲେ। ସେମାନେ ଆମମାନଙ୍କ ଉପରେ ଅନେକ ଅତ୍ୟାଚାର କଲେ। ଲାଠିମାଡ଼ ଓ ଗୁଳିମାଡ଼ରେ ଆମକୁ ଶାସନ କରାଗଲା। ଏହି ଅତ୍ୟାଚାରକୁ ସହ୍ୟ କରି ଆମ ଦେଶର ମହାପୁରୁଷମାନେ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ମାନଙ୍କର ବିରୁଦ୍ଧରେ ଆନ୍ଦୋଳନ କଲେ। ଏହି ଆନ୍ଦୋଳନରେ ଭାରତୀୟମାନେ ଏକାଠି ହୋଇ ଯୋଗ ଦେଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଆନ୍ଦୋଳନ ଚାଲିଲା। 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଏକ ମାନ୍ୟ ଆନ୍ଦୋଳନ ଓ 1942ରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ହେଲା ପରେ ଆମ ଦେଶ ସବୁ ଦିଗରେ ବିକାଶ କରିପାରିଛି। ବିଜ୍ଞାନ କ୍ଷେତ୍ରରେ ଭାରତର ବିକାଶ ଅତୁଳନୀୟ। ବୈଜ୍ଞାନିକମାନେ ଅନେକ ଉପଗ୍ରହ ତିଆରି କରି ଆକାଶକୁ ପ୍ରେରଣ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଭାରତର ଅନେକ ସଫଳତା ଲାଭ କରିଛି। ଭାରତରେ ଲକ୍ଷ ଲକ୍ଷ ଯୁବକ ବିଦେଶରେ ଚାକିରି କରିଛନ୍ତି। ଭାରତରେ ଶିକ୍ଷା ଅଧିକାର ଆଇନ ବଳରେ 6 କୋଟି ବର୍ଷର ଶିଶୁମାନଙ୍କୁ ପଢ଼ାଇବାକୁ ବାଧ୍ୟ କରାଯାଇଛି। ଏଇଟା ଭାରତ ବର୍ତ୍ତମାନ ଏକ ବୃହତ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଛି। ଆମ ଦେଶର ଲୋକମାନେ ଭୋଟ ଦ୍ୱାରା ନିଜକୁ ନେତା ବାଛୁଛନ୍ତି। ସେହି ନେତାମାନେ ସରକାର ଗଠନ କରି ଆମକୁ ଶାସନ କରୁଛନ୍ତି। ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସମାଜବାଦୀ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତର ସମସ୍ତ ଲୋକଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଏଠାରେ ସମସ୍ତେ ଖାଦ୍ୟ, ବାସଗୃହ ପାଇବାରୁ ଯେମିତି ବଞ୍ଚିତ ନ ହେବେ ତାର ବ୍ୟବସ୍ଥା କରାଯାଇଛି। ଆମେ ସ୍ୱାଧୀନ ଭାରତର ସନ୍ତାନ ହିସାବରେ ସୁଖ ଓ ଶାନ୍ତିରେ ବସବାସ କରୁଅଛୁ। ସମସ୍ତ ଭାରତୀୟଙ୍କ ଅମରଦାୟୀ ହେଉଛନ୍ତି ସରକାର। ପ୍ରାକୃତିକ ଦୁର୍ବିପାକ ଯଥା ବନ୍ୟା, ବାତ୍ୟା ସମୟରେ ସରକାରଙ୍କ ତରଫରୁ ଅନେକ ସୁବିଧା ଯୋଗାଇ ଦିଆଯାଇଛି। କେଉଁ ଭୋଗରେ ନ ରହିବେ 1 ଟଙ୍କାର ଚାଉଳ ଯୋଗାଇ ଦିଆଯାଇଛି। ବୁଢ଼ାବୁଢ଼ୀ ଲୋକମାନଙ୍କୁ ମାସିକ ଭତ୍ତା ଦିଆଯାଇଛି। ଏତେ ଗୁଡ଼ିଏ ସୁବିଧା ଆମ ସ୍ୱାଧୀନ ଦେଶ ବଢ଼ି ପାଉଛେ। ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ, କିନ୍ତୁ ସ୍ୱାଦ ଆଜି ପାଉଛେ। ଶେଷରେ ସମସ୍ତ ଗ୍ରାମବାସୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସମସ୍ତେ ହାତରେ ହାତ ମିଶାଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ଆମ ଭାରତକୁ ଉନ୍ନତିର ଶିଖରରେ ପହଞ୍ଚାଇବା ଓ ଦେଶକୁ ମହାନ କରି ଗଢ଼ିବା।